ଗାଁ ଗାଁରେ ବିଜେଡି ପ୍ରଚାର ଜୋରଦାର। ବିଧାୟକ ସରୋଜଙ୍କୁ ମିଳୁଛି ବିପୁଳ ସମ୍ବର୍ଦ୍ଧନା ସହ ଜନସମର୍ଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୁତ ବିକାଶ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଅକ୍ଳାନ୍ତ ପରିଶ୍ରମ ହେତୁ ଗତ 5 ବର୍ଷର ବିକାଶ ଦେଖି ବିଧାୟକଙ୍କ ପ୍ରତି ଆକର୍ଷିତ ହେଉଛନ୍ତି ସାଧାରଣ ଜନତା। ଗତ 25 ବର୍ଷରେ ବିଜେପି ସମୟରେ ବିକାଶ କ'ଣ ଜାଣିନଥିବା ପାଟନାଗଡ଼ ଜନସାଧାରଣ ଗତ 5 ବର୍ଷର ବିକାଶ ମଧ୍ୟରେ ତୁଳନା କରୁଥିବା ବେଳେ ଗାଁ ଗାଁରେ ମିଳୁଛି ବିପୁଳ ସମର୍ଥନ। ବେଲପଡ଼ା ଅଞ୍ଚଳକୁ ବିଧାୟକ ସରୋଜ ମେହେର ନିର୍ବାଚନୀ ପ୍ରଚାରରେ ଗଲାବେଳେ ବେଲପଡ଼ା ବ୍ଲକର ଜନସାଧାରଣ ଏକ ବିଶାଳ ବାଇକ୍ ରାଲି କରି ସବୁ ଗାଁକୁ ପାଛୋଟି ନେଇଥିବା ସହିତ ପ୍ରତି ଗାଁରେ ଲୋକଙ୍କର ଭିଡ଼ ଦେଖି ବିଧାୟକଙ୍କ ପ୍ରତି ଜନସମର୍ଥନ ଜଳ ଜଳ ବାରି ହୋଇପଡ଼ୁଥିଲା। ଅବଶ୍ୟ ବେଲପଡ଼ା ଅଞ୍ଚଳର କିଛି ସ୍ୱାର୍ଥବାଦୀ ଲୋକ ଯେଉଁମାନେ ବିଧାୟକଙ୍କ ପାଖ ଲୋକ ହୋଇ ଅଞ୍ଚଳରେ ନିଜର ପତିଆରା ଜାହିର କରି ଗରିବ ଲୋକମାନଙ୍କୁ ଶୋଷଣ କରିବା ଓ ଠିକା କରିବା ପାଇଁ ଗତ ନିର୍ବାଚନ ବେଳେ ବିଧାୟକଙ୍କ ପାଖରେ ଥିଲେ ସେମାନଙ୍କୁ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖ୍ୟାଗରେ ରଖି ବିଧାୟକ ଅଣଦେଖା କରିବାରୁ ସେମାନେ ବର୍ତ୍ତମାନ ଦଳ ଛାଡ଼ି ଅନ୍ୟ ଦଳରେ ମିଶିଛନ୍ତି। ସ୍ୱାର୍ଥବାଦୀ ଅସନ୍ତୋଷିଆମାନଙ୍କୁ ଶାନ୍ତି କରିବା ଅସମ୍ଭବ। ଯେତେବେଳେ ବିଜେପି ବିଧାୟକ ଥିଲେ ସେହି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଅସନ୍ତୋଷିଆ କର୍ମୀ ଥିଲେ। ଆଜି ବିଜେଡ଼ି ବିଧାୟକ ହେଲା ପରେ ମଧ୍ୟ ସେହି ବ୍ୟକ୍ତିମାନେ ହିଁ ଅସନ୍ତୋଷିଆ ଗୋଷ୍ଠୀରେ ଅଛନ୍ତି, ଯେଉଁମାନେ କି ବେଲପଡ଼ା ଅଞ୍ଚଳରେ ଜନସାଧାରଣଙ୍କୁ କୋକୁଆ ଭୟ ଦେଖାଇ ନିଜର ଦବଦବା ଜାହିର କରିବା ପାଇଁ ଚାହୁଁଥିଲେ। ଲୋକଙ୍କ ପାଖରୁ ତାଙ୍କର ଗୁଣଗ୍ରାମ ଜାଣିବା ପରେ ସେମାନଙ୍କୁ ବିଧାୟକ ଅଣଦେଖା କରୁଥିଲେ ମଧ୍ୟ ବିଧାୟକଙ୍କ ନାଁ ନେଇ ନିଜର ପତିଆରା ଜାହିର କରୁଥିଲେ ଅସନ୍ତୋଷିଆ ଗୋଷ୍ଠୀ। ଏବେ ସେମାନେ ଅନ୍ୟ ଦଳରେ ଯୋଗଦେବା ପରେ ସବୁଆଡ଼େ ଗୋଟିଏ ଚର୍ଚ୍ଚା ବିଧାୟକ ସରୋଜ ମେହେର କୁହାଳିଆଙ୍କୁ ଫିଙ୍ଗି ଦେଇ ବହୁତ ଭଲ କାମ କରିଛନ୍ତି। ଅଞ୍ଚଳରେ ଅସନ୍ତୋଷିଆ ଟାଉଟରମାନଙ୍କର ବିଜେଡି ଦଳରେ ପ୍ରାଦୁର୍ଭାବ କମିଥିବା ଦେଖିବାକୁ ମିଳିଛି। ବିଧାୟକଙ୍କୁ ଗାଁ ଗାଁରେ ବିପୁଳ ଜନସମର୍ଥନ ଦେଖି ବିରୋଧୀଙ୍କର ଅକଲ ଗୁଡ଼ୁମ୍ ହୋଇଥିବା ଜଣାପଡ଼ିଛି। ବିଧାୟକ ସରୋଜ ମେହେର ସବୁ ସମୟରେ ଲୋକଙ୍କ ସେବା ଓ ପାଟନାଗଡ଼ର ବିକାଶକୁ ନେଇ ଗାଁ ଗାଁରେ ବିଜେଡି ପାଇଁ ଆଶୀର୍ବାଦ ମାଗୁଥିବା ବେଳେ ଜନସାଧାରଣ ବିଧାୟକଙ୍କୁ ବିପୁଳ ସମର୍ଥକ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍। ସେ ଗୋଟେ ଗୋଟେ କାମ ଗାଁର କେତା କଥାରେ ଗୋଟେ ଗୋଟେ ଆମେ 10-12 କାମ କହିଛୁ ଗୋଟେ ନାଇଁ। ଯେନ୍ ମାନେ ଆମର ସେ ମାନେ ଥିଲେ 1000 ଟଙ୍କା ସମସ୍ତଙ୍କୁ, ଆଜି ଯେନ୍ ମାନେ କଳାକାର ଭତ୍ତା ପୁଅ ଥିଲେ 1200, ଆଜି 3000।